ଲମ୍ବିଛି ଫେକ୍ ସାର୍ଟିଫିକେଟ୍ର ଚେର। ସମ୍ବଲପୁର ବଲାଙ୍ଗୀର ସବୁଠି ବର୍ତ୍ତମାନ ଧରପଗଡ଼ ଏବଂ ଫେକ୍ ସାର୍ଟିଫିକେଟ୍କୁ ନେଇ ବର୍ତ୍ତମାନ ଧରପଗଡ଼ ଚଳାଇଛି କ୍ରାଇମ୍ ବ୍ରାଞ୍ଚ ଏବଂ ପୋଲିସ। ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ସେନା ତିନି ସେନା ମୁଖ୍ୟ ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଲଢୁଆ ଯୁଦ୍ଧ ବିମାନ SU-30 MKIରେ କରିବେ ଉଡ଼ାଣ। ତେଜପୁର ଏୟାରଫୋର୍ସ ଷ୍ଟେସନ ଗସ୍ତ ବେଳେ ଯାତ୍ରା କରିବେ ଦ୍ରୌପଦୀ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତର ତୃତୀୟ ଦିନରେ ଓଡ଼ିଶାକୁ ପୁଞ୍ଜିନିବେଶ। ନିପନ କମ୍ପାନୀ କରିବ ସିପିଂ ଲାଇନ। ପାରାଦୀପ ଗୋପାଳପୁର ଧାମରାରେ ଚଳାଚଳ କରିବ ଜାହାଜ। 500 ନିବେଶକଙ୍କ ସହ ଆଲୋଚନା କଲେ ନବୀନ। ରାଜ୍ୟରେ ଜାରି ରହିଛି ପାଗର ଅଜବ ମିଜାଜ। ଦିନରେ ଖରାକୁ ସନ୍ଧ୍ୟାରେ ବର୍ଷା। ତିନି ଦିନ ଯାଏ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। ବିଶେଷଜ୍ଞ କହିଲେ 21 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼। ମା' ବୁଢ଼ୀ ଠାକୁରାଣୀ ଯାତ୍ରାର ଚତୁର୍ଥ ଦିନ ଅସ୍ଥାୟୀ ପୀଠରୁ ବାହାରିଲେ ନଗର ପରିକ୍ରମା କଲେ। କମଳାବାରୀ ବଡ଼ବଜାର ସାନ୍ତାଣୀ ସାହିରେ ଦୋଳି ରଥକୁ ଆହ୍ୱାନ। ମାଥାପେଟା ସାହିରେ ନାରାୟଣ ମୂର୍ତ୍ତି ରଥ ଆହ୍ୱାନ ପରେ ପହଞ୍ଚିଲେ ଦେଶୀ ବେହେରା ସାହି। ହଳଦୀ ପାଣିରେ ମାଙ୍କ ପାଦ ଧୋଇଲେ ମହିଳା। ଆଇପିଏଲ୍ରେ ଆଜି ଖେଳାଯିବ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଗୁଆହାଟୀରେ ଦିଲ୍ଲୀ କ୍ୟାପିଟାଲ୍ସ ସହ ରାଜସ୍ଥାନ ରୟାଲ୍ସ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗ୍ସ ଟକ୍କର।